ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଦୁନିଆର ତିନୋଟି ସବୁଠାରୁ ଗରମ ଜାଗା ବିଷୟରେ କଥା ହେବା, ଯେଉଁଠାରେ କାର ମଧ୍ୟ ତରଳି ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଡିଆ ବାହାରକୁ ଯିବାକୁ ଭାବୁଛନ୍ତି, ତେବେ ଏହି ଜାଗା ସବୁକୁ ଯଦି ଆପଣ ଅଣଦେଖା କରନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏରିଜୋନା। ଏରିଜୋନାର ଫିନିକ୍ସ ନାମକ ଜାଗାରେ ଏତେ ପରିମାଣରେ ଗରମ ହୁଏ ଯେ ଏଠାକାର ଲୋକମାନେ ବିନା ପାଣିରେ 5ରୁ 6 ଘଣ୍ଟା ବଞ୍ଚିପାରିବେନି। ଏଠାରେ ସବୁଠାରୁ ଅଧିକ ଗରମ ହୋଇଥାଏ। ଖରାଦିନେ କାରର ଉପର ଭାଗ ମଧ୍ୟ ତରଳି ଯାଏ। ଏଥିରୁ ଆପଣମାନେ ଭାବିପାରୁଥିବେ ଯେ ଏଠାରେ କେତେ ପରିମାଣରେ ଗରମ ହେଉଥିବ। ଦୁବାଇ। ଆପଣମାନେ ଜାଣିଥିବେ ଯେ ଦୁବାଇ ଏକ ମରୁଭୂମି ଉପରେ ଅବସ୍ଥିତ। ଏଠାରେ ଅଗଷ୍ଟ ମାସରେ ଟେମ୍ପରେଚର ପାଖାପାଖି 106 ଡିଗ୍ରୀ ଫାରେନହାଇଟ୍ ହୋଇଯାଏ, କିନ୍ତୁ ପାଖରେ ସମୁଦ୍ର ଥିବା ଯୋଗୁଁ ସେଠାକାର ଲୋକମାନେ ସମୁଦ୍ର କୂଳକୁ ଯାଇ ଗରମରୁ ରକ୍ଷା ପାଇଥାନ୍ତି। କ୍ୱାଇଟ୍ ସିଟି। ଏଠାରେ ଏତେ ପରିମାଣରେ ଗରମ ହୋଇଥାଏ କି ଆପଣ ଏଠାକାର ରାସ୍ତାରେ ମଧ୍ୟ ଆମଲେଟ୍ ବନାଇ ପାରିବେ। ଆପଣଙ୍କୁ ଏଠାରେ ଖାଲି ବାଲି ହିଁ ଦେଖିବାକୁ ମିଳିବ। ସେଥିପାଇଁ ସେଠାକାର ଲୋକମାନେ ଗରମରୁ ରକ୍ଷା ପାଇବା ପାଇଁ ସୁଇମିଂ ପୁଲ୍ ନହେଲେ ୱାଟର ପାର୍କକୁ ଯାଆନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମିଳିବ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଦର୍ଶକ ବନ୍ଧୁ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।